ଦେଖନ୍ତୁ, ସେ ବହୁତ ଇମୋସନାଲି ସ୍ଟ୍ରେସ୍ ଅଛି ଏବେ, ଆଜ୍ଞା ଦି ରାତି ଶୋଇନି ସେ, ଯାହା ଜାଣିବାକୁ ପାଇଲି ମୁଁ। ସେ ଏବେ ଟିକେ ରେଷ୍ଟ କରୁଛି, ତାର କଣ୍ଡିସନ ବି ଟିକେ ଭଲ ନାହିଁ, ବୋଥ ହେଲ୍ଥ ୱାଇଜ ଆଉ ମେଣ୍ଟାଲ ୱାଇଜ। ତ ତାକୁ ଟିକେ ସ୍ପେସ୍ ଦିଆଯାଉ। ଅବଭିୟସଲି ସେ ପିସ୍ ଆ ପିସ୍ ପାଖକୁ ପହଞ୍ଚିଛି, ତ ତା ସହିତ ଡିସ୍କସ୍ ବି କରିବେ ଉଭୟ ଫ୍ୟାମିଲି, ଆଜ୍ଞା ଭାଉଜଙ୍କ ଫ୍ୟାମିଲି, ଭାଉଜ ବି ଆସିବେ, ତା ସହିତ ଡିସ୍କସନ୍ ହେବେ। ତାପରେ ସେ ଯେହେତୁ ଟିକେ ରେଷ୍ଟ ନଉଛି, ତାପରେ ସେ ଉଠିକି ପୋଲିସକୁ ବି ଷ୍ଟେଟମେଣ୍ଟ ଦେବ, ମିଡ଼ିଆ ମାନଙ୍କୁ ବି, ମିଡ଼ିଆ ଭାଇ ମାନଙ୍କୁ ବି ତା ଷ୍ଟେଟମେଣ୍ଟ ଦେବ। ଟିକେ ତାକୁ ସ୍ପେସ୍ ଦିଅନ୍ତୁ, ସେ ନିଶ୍ଚିନ୍ତ ଆପଣମାନଙ୍କ ସାମ୍ନାକୁ ଆସିବ। ନିହାତି ଭାବରେ ପୁରା ତ ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି ତାଙ୍କର କ'ଣ ପ୍ରକୃତରେ ପ୍ରତିକ୍ରିୟା ଆସୁଛି ବୋଲି। ମ୍ୟାଡ଼ାମ ୟାରି ଭିତରେ ଗୋଟିଏ କଥା ଆସୁଛି, ଗତକାଲି ଦେଖନ୍ତୁ ପ୍ରକୃତିଙ୍କି ଜେରା ସରିଛି ପୋଲିସ ପକ୍ଷରୁ, ତେବେ ଆଜି ବାବୁଶାନଙ୍କୁ ଜେରା କରାଯିବା ନେଇ ସେମିତି କୌଣସି ସୂଚନା ଆସିପାରୁଛି କି? ପୋଲିସ ପକ୍ଷରୁ ଏମିତି କିଛି କଲ୍ ଆସିଛି କି ତାଙ୍କୁ ହାଜର ହେବା ପାଇଁ କି? ଆଜ୍ଞା, ପୋଲିସଙ୍କ ପାଖକୁ ଷ୍ଟେଟମେଣ୍ଟ ଦେବାକୁ ଯିବ ବାବୁସାନ, ଏବେ ପୋଲିସ ଆସିକି ଷ୍ଟେଟମେଣ୍ଟ ନେବେ। ଫାର୍ଷ୍ଟ କଥା, ସେ ତାର ଦେହ ଭଲ ନାହିଁ, ସେ ଆଜ୍ଞା ଦି ରାତି ଶୋଇ ପାରିନି, ସେ ବି ଟିକେ ରେଷ୍ଟ ନେଇଛି। ରେଷ୍ଟ ନେଇ ସାରିଲା ପରେ ନେକ୍ସଟ ଆମେ ଅବଭିୟସଲି ଯୋଉଟା ପ୍ରୋସିଡିଙ୍ଗସ ଥିବ ପୋଲିସଙ୍କର, ଆଇନଙ୍କର, ସେ ବି ସେଥିରେ ଯିବ। ସେ ନିଜେ କହିଛି ସେ ଉଠିଲେ ତାକୁ ଭଲ ଲାଗିଲେ, ମିଡ଼ିଆ ଭାଇମାନଙ୍କୁ ଡାକିକି ତାର ଷ୍ଟେଟମେଣ୍ଟ ଦେବ। ତ ଆପଣମାନେ ସେତିକି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆଉ ଟିକେ ପ୍ରେ କରନ୍ତୁ ଏଇ ଇସ୍ୟୁ ସଲ୍ଭ ହେଇଯାଉ, ଆମେ ଦି ଫ୍ୟାମିଲି। ନିହାତି ଭାବରେ ଆମେ ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଅନୁ ଯେ ବାବୁଶାନଙ୍କର ଯେଉଁ ବୈବାହିକ ଜୀବନ ରହିଛି ନିହାତି ଭାବରେ ସୁଖମୟ ହେଉ। ତେବେ ମ୍ୟାଡ଼ାମ, ଯେହେତୁ ଏତେ ଦିନ ହେଲାଣି ସେ ବାପା ମାଆଙ୍କ ଠାରୁ ଦୂରରେ ରହିଥିଲେ, ଏପଟେ ବାପା ମାଆଙ୍କର ଦେହ ମଧ୍ୟ ଖରାପ ଅଛି ବୋଲି ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ବି ପାଉଛି, ତେବେ ଆଜି ଯେତେବେଳେ ସେ ବାପା ମାଆଙ୍କୁ ପାଖକୁ ଯାଇଥିଲେ ଏବଂ ଯେମିତିକି ପୂର୍ବରୁ ବି ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବାପା ମାଆଙ୍କର ଯେହେତୁ ଦେହ ଖରାପ ଅଛି ସେ ଟିକେ ଇମୋସନାଲି ଡାଉନ୍ ବି ହୋଇଯାଇଥିଲେ, ଯେତେବେଳେ ଆଜି ବାପା ମାଆଙ୍କୁ ଦେଖା କରିଛନ୍ତି ତାଙ୍କର କ'ଣ ରହିଥିଲା, ପ୍ରଥମ ଇମୋସନ୍ କ'ଣ ରହିଥିଲା ସେ ସମ୍ପର୍କରେ କିଛି ଆପଣ ଜାଣିଛନ୍ତି କି? କାରଣ ଆଜ୍ଞା, ସେ ନର୍ମାଲି ଆମେ ଇମୋସନାଲି ତ ଦେଖୁଛୁ ଯେ ଯାହା ଅବଭିୟସଲି ଚର୍ଚ୍ଚା ଭାଙ୍ଗି, ହୁଏ ସେ ଖୁବ୍ ସ୍ନେହୀ, ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି, ଖୁବ୍ ସ୍ନେହୀ ବୋଲି ଯାହା ଆମେ ଚର୍ଚ୍ଚା ହେଉଛି ଇଣ୍ଡଷ୍ଟ୍ରିରେ, ଯାହା ଚର୍ଚ୍ଚା ହେଉଛି, ଯାହା ପ୍ରତିକ୍ରିୟା ରହୁଛି ବି ଆମେ ସେଇ ସେଇ ସେଥିପାଇଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ମ୍ୟାଡ଼ାମ। ଦେଖନ୍ତୁ, ସେ ବହୁତ ଇମୋସନାଲି ଆଟାଚ ସମସ୍ତଙ୍କ ସହିତ, ଅବଭିୟସଲି ସେ ଇମୋସନାଲି ଭାଙ୍ଗି ପଡିଛି। ମୋର ପିଇସି ପିଇସାଙ୍କର ବି ଇମୋସନାଲି ଷ୍ଟେଟ କ'ଣ ଥିବ, ଗୋଟେ ତାପରେ ଫେରି ଆସିଛି, ତା ବାପା ମା ପାଖକୁ ଫେରି ଆସିଛି, ସେଟା ରିଲାକ୍ସ ଲାଗୁଛି ଆମକୁ। ନେକ୍ସଟ ଷ୍ଟେଟମେଣ୍ଟ କ'ଣ ରହିବ, କ'ଣ ତାର ପ୍ରୋସିଡିଙ୍ଗସ ରହିବ, ସେଇଟା ଆସି ଉଠିଲା ପରେ ଜଣାପଡ଼ିବ। ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ, ଫ୍ୟାମିଲି ପିସି ପିସା ବାବୁସାନଙ୍କୁ ଟିକେ ଟାଇମ୍ ଦିଆଯାଉ। ତାଙ୍କ ବାବୁସାନର ଲାଇଫ ଏଇଟା ତା ଉପରେ ବିତିଛି, ସିଏ ଡିସିସନ ନଉ, ସେ ବୁଝୁ, ଦି ଫ୍ୟାମିଲିକୁ ଟିକେ ସ୍ପେସ୍ ଦିଆଯାଉ। ସେମାନେ ଏବେ କ'ଣ ଷ୍ଟେପ୍ ନେବେ, କ'ଣ ତାଙ୍କ ଫ୍ୟାମିଲି ପାଇଁ, ଅବଭିୟସଲି ବାପୁସାନ ତା ଫ୍ୟାମିଲିକୁ ଭଲ ପାଉଛି, କେହି ଫ୍ୟାମିଲିଠୁ ଦୂରେଇ ପାରିବେନି ତାକୁ, ଯେତେ ଚେଷ୍ଟା କଲେ ବି, ହଜାର ପ୍ରକୃତି ଆସିଲେ ବି ଫ୍ୟାମିଲିର ଭଲ ପାଇବାଠୁ ବାବୁସାନଙ୍କୁ ଦୂରେଇ ପାରିବେନି। ପ୍ରକୃତି ତାଙ୍କ ପ୍ରକୃତି ଛଡ଼ା ନ କରିକି, ଆଉ ଏବେ ଇଣ୍ଟରଫେୟାର ନ କରିକି ମୋ ଭାଇର ଲାଇଫ ଡିଷ୍ଟର୍ବ ନ କରୁ। ଆଜ୍ଞା, ଆପଣ ପର୍ସନାଲି ତାଙ୍କୁ ଦେଖା କରିବାକୁ ଗଲେଣି ମ୍ୟାଡ଼ାମ? ଆଜ୍ଞା, ଆପଣ ମାନେ ଜାଣିଥିବେ ମୁଁ ବମ୍ବେରେ ରହୁଛି, ବଟ ହଁ, ମୁଁ ପର୍ସନାଲି କନେକ୍ଟ ଅଛି। ଆଜ୍ଞା, ନିଶ୍ଚିତ ଯଦି ସୁବିଧା ହେଲା ମୁଁ ନିଶ୍ଚିତ ତାକୁ ଦେଖା କରିବି। ମୁଁ ତ ଚାହିଁବି ଭାଇ ଆସୁ ମୋ ପାଖରେ ରହୁ, ଟିକେ ଟାଇମ୍ ସ୍ପେଣ୍ଡ କରୁ। ଆଜ୍ଞା, ପିଲାବେଳୁ ଆପଣ ଦେଖି ଆସିଛନ୍ତି ବାବୁସାନଙ୍କୁ, ବାବୁସାନଙ୍କ ସହିତ ଇମୋସନାଲି ଆପଣ କନେକ୍ଟେଡ୍, ତାଙ୍କ ଫ୍ୟାମିଲି ସହିତ ଆପଣ ଯେହେତୁ ତାଙ୍କର କଜିନ୍ ସିଷ୍ଟର, ତାଙ୍କୁ ପିଲାବେଳୁ ଆପଣ ଦେଖି ଆସିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ପର୍ସନାଲ କ୍ୱେଶ୍ଚିନ୍ ରହିବ, ଆପଣଙ୍କୁ କ'ଣ ଲାଗୁଛି ଯେ ବାବୁସାନ ବାପା ମାଆଙ୍କ ସହିତ ଯିବେ ନା ପ୍ରକୃତି ସହିତ ଯିବେ? ଦେଖନ୍ତୁ, ମୁଁ ଯେତିକି ଯୋଉ ବାବୁସାନଙ୍କୁ ଚିହ୍ନିଛି, ସେ ଅବଭିୟସଲି ତା ଫ୍ୟାମିଲି ସହିତ ରହିବ। କେତେ ହଜାର ପ୍ରକୃତି ଆସିବ, ହଜାର ପ୍ରକୃତି ଯିବେ, କିନ୍ତୁ ଫ୍ୟାମିଲିର ଯୋଉ ବଣ୍ଡିଂ, ଫ୍ୟାମିଲିର ଯୋଉ ଭଲ ପାଇବା, ସେ କେ ଫ୍ୟାମିଲିଠୁ ଦୂରେଇବେନି। ଅବଭିୟସଲି ବାବୁସାନ ଫ୍ୟାମିଲି ସହିତ ହିଁ ଯିବ, ଫ୍ୟାମିଲି ସହିତ ଥିଲା, ଫ୍ୟାମିଲି ସହିତ ରହିବ।